ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଫ୍ୟାମିଲି ଟାଇମ୍ ୱିଥ୍ ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦିନଟି ମୁଁ ମୋର ନିତ୍ୟକର୍ମ ସାରି, ବ୍ରସ୍ କରି, ଗାଧୁଆ ପାଧୁଆ ସାରି ଠାକୁରଙ୍କର ବାସନ କିଛି ମାଜିବାକୁ ବାହାରିଲି, ଯେଉଁଟାକି ଆମର ଯାହା ବି ଠାକୁରଙ୍କର ସବୁ ବାସନ ଥିଲା, ସବୁ ଭଲ ଭାବରେ ମାଜି, ଠାକୁରଙ୍କୁ ଫୁଲ ଭୋଗରାଗ ଦେଇ ପୂଜା କଲି। ଆଉ ଜାଣିଥିବେ, ଆଜି ତ ହେଉଛି ଶନିବାର, ଆମର ହନୁମାନଙ୍କ ଦିନ। ତ ମୁଁ ହନୁମାନଙ୍କ ପାଇଁ ପଦେ ଗାଇବି। ଓମ୍ ହନୁମତେ ନମଃ। ରାମଦୂତାୟ ବିଦ୍ମହେ, ପବନପୁତ୍ରାୟ ଧୀମହି, ତନ୍ନୋ ହନୁମତ ପ୍ରଚୋଦୟାତ୍। ତାପରେ ତ ଚାଲିଲା ଆମର ନିତ୍ୟକର୍ମ, ସକାଳର ରୁଟିନ୍, ବ୍ରେକଫାଷ୍ଟ କରିବା। ଯେଉଁଥିପାଇଁ ଆଜି ଭାବିଲି କି କ'ଣ କରିବି, ଜଷ୍ଟ ଗୋଟେ ନର୍ମାଲ୍ ଉପମା ଗୋଟେ କରିକି ଖାଇବି, ସୁଜି ଆଉ ସିମେଇ ପକେଇକି। ସେଥିପାଇଁ ଫାଷ୍ଟ ଆମେ ସୁଜି ସିମେଇକି ହାଲକା ଭାଜିଦେବା। ଦେନ୍ ଆମେ ରିଫାଇନ୍ ତେଲରେ ଆମର ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗା ପତ୍ର ଏସବୁ ପକେଇକି ଭଲ ଭାବରେ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜ ଭାଜିବା। ଆଉ ଗୋଟେ ଜିନିଷ, ଆମେ ବୁଟ ଡାଲି ପକେଇବା ଟିକେ। ବୁଟ ଡାଲି ପକେଇଲେ ଉପମାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ତାକୁ ଭଲ ଭାବରେ ଭାଜି ହେଇଗଲେ ଆମେ ଆଳୁକୁ ଛୋଟ ଛୋଟ କରିକି କାଟିଥିବା, ଛୋଟ ଛୋଟ ଆଳୁ କାଟିକି ପକେଇବା। ଆଜି ବେଶୀ କିଛି ପରିବା ପକେଇକି ମୁଁ କଲିନି, ବସ୍ ଖାଲି ଆଳୁ ପକେଇକି ହିଁ ଉପମା କଲି। ଆଳୁ ଛୋଟ ଛୋଟ କରି କାଟିକି ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଘାଣ୍ଟି ଦେଲା ପରେ ତାକୁ ଆମେ କଭର୍ କରିକି ରଖିଦେବା। ଆଳୁଟା ଟିକେ ସିଝି ଆସିଲା ବେଳକୁ, ହାଫ୍ ସିଝି ଆସିଲା ବେଳକୁ ଆମେ କ'ଣ କରିବା ନା, ଆମର ଯେଉଁ ସିମେଇ ଭାଜିକି ରଖିଥିଲେ, କାହିଁକିନା ସିମେଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ସୁଜି ତ ସାଙ୍ଗେ ସାଙ୍ଗେ ହେଇଯିବ। ସିମେଇଟାକୁ ଫାଷ୍ଟ ଆଳୁ ସହିତ ଭାଜିକି ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସିଏ ଅଧା ଅଧି ହେଇ ଆସିଲା ବେଳକୁ ଆମେ ଆମର ଯେଉଁ ସୁଜି ଭାଜିକି ରଖିଥିଲେ, ତାକୁ ପକେଇକି ଆମ ଉପମା ପ୍ରିପେୟାର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ମୋର ସକାଳ ବ୍ରେକଫାଷ୍ଟରେ ଉପମାକୁ ଖାଇଲି, ଯେଉଁଟାକି ମୁଁ ଟିକେ ଆଚାର ନେଇଥିଲି, ମିକ୍ସ ଆଚାର, ତା ସହିତ ଉପମାକୁ ଖାଇଲି। ଦେନ୍ ତ ଜାଣିଥିବେ, ବହୁତ ଗୁଡ଼ିଏ ବାସନ ରହିଯାଇଥିଲା, ତାକୁ ଗୋଟେ ବସିକି ଗୋଟେ ଗୋଟେ ମାଜିଲି। ତାପରେ ଲଞ୍ଚ କ'ଣ କରିବି, ସେଇଟା ବି ଗୋଟେ ଟେନସନ୍। ତାକୁ ବସିକି ଚିନ୍ତା କଲା ବେଳକୁ ଆସିଲା କି ଆଜି କ'ଣ ରୋଷେଇ କରିବି। ତ ଫାଷ୍ଟ ଭାବିଲି ଗୋଟେ କାମ କରୁଛି, ଟିକେ ହରଡ଼ ଡାଲି କରିଦେବା। ହରଡ଼ ଡାଲିରେ ମୁଁ କ'ଣ କଲି ନା, ଆଳୁକୁ ସିଝେଇ ଦେଇଥିଲି। ଏକା ସାଙ୍ଗରେ ଗୋଟେ ମାଡ଼ରେ ଦୁଇଟା ଯାକ କାମ ହେଇଯିବ। ତ ଆଳୁ ହରଡ଼ ଡାଲି ସେ ସିଝିଗଲା ପରେ, ହଁ, ଏକ ଗୋଟେ ଟମାଟୋ କାଟିକି ବି ପକେଇଥିଲି ତା ଦେହରେ, ଦ୍ୱାରା ଡାଲିଟା ଟିକେ ମିଠା ଖଟା ଲାଗିବ। ତ ଟମାଟୋ କାଟିକି ପକେଇକି ଆମେ ତାକୁ ସିଟି ଦେଇଦେବା, ଦୁଇଟା ସିଟି ଦେଇଦେବା। ଦୁଇଟା ସିଟି ଦେଇଦେଲେ ଆମର ଯେତେବେଳେ ଡାଲି ସିଝିଯିବ, ଆମେ ଆମର ଆଳୁ କାଢ଼ିଦେବା। ତାପରେ ଆମେ ଡାଲି ଛୁଙ୍କ କରିବା। ସୋରିଷ ତେଲ, ସୋରିଷ ପକେଇଲି ଆଉ ଶୁଖିଲା ଲଙ୍କା ପକେଇଲି ଆଉ ପିଆଜ ଟିକେ ଚୁନ ଚୁନ କରି କାଟିକି ରଖିଥିଲେ, ତାକୁ ଦେଇଦେଲି। ପିଆଜ ଟିକେ ଭଲ ଭାବରେ ଭାଜି ହେଇ ଆସିଲା ବେଳକୁ ଆମେ ଆମର ଡାଲିଟା ଯେଉଁ ଆମର ସିଝେଇକି ରଖିଥିଲେ, ତାକୁ ଆମେ ପକେଇଦେବା। ନେକ୍ସଟ ଆମେ କରିଥିଲି ଆମର ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଗୋଟେ ବଢ଼ିଆ ଖଟା କରିଥିଲି। ବିଶ୍ୱାସ କରିବେନି, ଏତେ ବଢ଼ିଆ ହେଇଥିଲା ଆଳୁଦମ। ଆପଣମାନଙ୍କୁ ଯଦି ରେସିପିଟି ଦରକାର ହୁଏ, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଳୁଦମ ତଥାପି ମୁଁ ଏଠି ଆପଣମାନଙ୍କୁ କହିଦେଉଛି। କିଛି ରିଫାଇନ୍ ତେଲ କି ସୋରିଷ ତେଲ, ଆପଣଙ୍କୁ ଯେଉଁଟା ପସନ୍ଦ, ତା ଦେହରେ ଟିକେ ଟମାଟୋ, ଆମର ଗୁଜୁରାତି, ଡାଲଚିନି, ଗୋଟା ତେଜପତ୍ର, ଗୋଟା ରସୁଣ, ଚିନି, ଆମଚୁର ପାଉଡ଼ର ଟିକେ, ଏସବୁ ଭଲ ଭାବରେ ଆମେ ପକେଇକି ତାକୁ ଭଲକି ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଗୁଣ୍ଡ ମସଲା ପକେଇ ସାରିକି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ଆମର ଅଦା, ରସୁଣ, ପିଆଜ ଏ ତିନିଟା ଯାକକୁ ଆମେ ଦରଦର କରିକି ବାଟିବା। ବେଶୀ ଚିକଣ କରିବେନି, କାହିଁକିନା ଆଳୁଦମରେ ଦେଖିବେ ଟିକେ ଦରଦର ମସଲା ହେଲେ ବହୁତ ବଢ଼ିଆ ଲାଗେ। ତ ପିଆଜ, ରସୁଣ, ଅଦା ବାଟିଦେଲେ, ତାକୁ ଆମେ ପକାଇଦେବା। ସିଏ ଭଲ ଭାବରେ ଯେତେବେଳେ କଷି ହେଇ ଆସିବ, ଆମେ ଆମର ଯେଉଁ ଆଳୁ ସିଝେଇକି ରଖିଥିଲେ, ତାକୁ ଆମେ କଟ୍ କରିକି କାଟି ଦେଇକି, କାଟିକିରି ତାକୁ ଆମେ ଭଲ ଭାବରେ କଷିବା। ହଁ, ଯେତେ ସମୟ କଷିବେ, ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଆମେ କଷି ସାରିଲା ପରେ ତା ଦେହରେ ହାଲକା ଟିକେ ପାଣି ଦେବା। ପୁରା ଶୁଖିଲିଆ କଲିନି ମୁଁ, ଜଷ୍ଟ ଟିକେ ପାଣି ଦେଲି। ତ ମୋର ଆଳୁଦମ ରେଡ଼ି ହେଇଗଲା। ଦେନ୍ ତାପରେ ଭାବିଲି ଟିକେ ଚା ପିଇବା ପାଇଁ। ତ ଗରମ ଗରମ ଚା କରିକି ଅଦା ଗୋଲମରିଚ ଛେଚା ବାଲା ଚା କଲି। ତା ସହିତ ମୁଁ ବିସ୍କୁଟ ନେଇକି ଟିକେ ଚାର ମଜା ନେଲି। ତାପରେ କ'ଣ ଅଛି, ମୁଁ କହିଲି ଆଉ କ'ଣ ରୋଷେଇ କରିବି? ତ ଭାବି ଭାବି ଭେଣ୍ଡି ଦେଖିଲା ବେଳକୁ ଥୁଆ ହେଇଥିଲା। ତ ମୁଁ କ'ଣ କଲି, ଟିକେ ସୋରିଷ ତେଲ, ଆମର ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ ଏସବୁ ପକେଇକି, ଫୁଟଣ ଫୁଟଣ ଫାଷ୍ଟ ପକେଇକି ତାକୁ ଭଲ ଭାବରେ ଫୁଟି ଆସିଲା ବେଳକୁ ଆମେ ଆମର ପିଆଜ ଟିକେ ଚୁନ ଚୁନ କରି କାଟିକି ପକେଇଲି। ତାକୁ ବାସ୍ ଭଜା ଭଜି ନାହିଁ, ପିଆଜ ପକେଇଦେଲି। ଆମର ଭେଣ୍ଡି ଗୁଡ଼ାକ ପୁରା ଛୋଟ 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 କରି କାଟିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକେଇଦେଲି। ତା ଦେହରେ କିଛି ହଳଦୀ ଆଉ ଲୁଣ, ବାସ୍ ଏତିକି ପକେଇକି ତାକୁ ଘୋଡ଼େଇ ଦେଲି, ଘୋଡ଼େଇ ଦେଲି। ଭେଣ୍ଡି ତ ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ ହେଇଗଲା ମୋର ଭେଣ୍ଡି ଭଜା। ତ ମୋ ଲଞ୍ଚ ପ୍ରିପେୟାର ହେଇଗଲା। ଆଉ ସେମିତି କିଛି କରିନଥିଲି, ସେତିକି କଲି। ତାକୁ ମୋ ଲଞ୍ଚରେ ମୁଁ ଭାତ ଆଉ ଆମର ଡାଲି କରିଥିଲି, ହରଡ଼ ଡାଲି, ଭେଣ୍ଡି ଆଳୁ ଭଜା, ତାପରେ ଆଳୁଦମ ଯେଉଁ କରିଥିଲି, ଆଉ ହଁ, ଆଉ ଟିକେ ଦହି ନେଇଥିଲି, ଯେଉଁଥିରେ ଖାଲି କଞ୍ଚା ଲଙ୍କା ଆଉ ଲୁଣ, ବାସ୍ ସେତିକି ପକେଇକି ମୁଁ ମୋର ଦହି କରିଥିଲି। ଏଇଟା ଥିଲା ମୋର ଆଜିର ଲଞ୍ଚ। ଦେନ୍ ଇଭିନିଂରେ କିଛି ଗୋଟେ କାମ ଥିଲା, ସେଥିପାଇଁ ମୋତେ ମାର୍କେଟ ଯିବାକୁ ପଡ଼ିଥିଲା। ତ ମାର୍କେଟରେ ସବୁ କାମ ସରିଲା ପରେ ବହୁତ ଜୋରେ ଭୋକ ଲାଗିଲା। କ'ଣ ଖାଇବୁ ଦେଖିଲା ବେଳକୁ ଗୋଟେ ବଢ଼ିଆ ବରାକୁ, ଆମର ଯେଉଁ ଚାଉଳ ବରା ବଲାଙ୍ଗୀର ପ୍ରସିଦ୍ଧ, ସେଇଟା ଥିଲା। ତ ଟିକେ ଚାଉଳ ବରା ତା ସାଙ୍ଗେ ଚଟଣି ପକେଇକି ଆମେ ଏନ୍ଜୟ କଲୁ, ମୋ ହଜବେଣ୍ଡଙ୍କର ମୋର। ଦେନ୍ ଟିକେ ଗୁପଚୁପ୍ ବହୁତ ଦିନ ହେଲା ଖାଇନଥିଲି, ତ ଗୁପଚୁପ୍ ଟିକେ ଖାଇଲି। ଭାଇଙ୍କର ଗୁପଚୁପ୍ ବହୁତ ବଢ଼ିଆ ଲାଗେ। ତ ଗୁପଚୁପ୍ ଟିକେ ଖାଇସାରିଲା ପରେ ଟିକେ ତଣ୍ଟି ଖରାପ ପାଇଁ ମୁଁ ଟିକେ ସୁପ୍ ପିଇଥିଲି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଆଜିର ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଛି, କମେଣ୍ଟ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।